ଜ୍ଞାନ କେବଳ ପୁସ୍ତକର ପୃଷ୍ଠା ମଧ୍ୟରେ ସୀମିତ ନୁହେଁ, ଏହାର ପ୍ରକୃତ ମୂଲ୍ୟ ବାସ୍ତବ ଜୀବନରେ ପ୍ରତିଫଳିତ ହେବା ଆବଶ୍ୟକ। ବର୍ତ୍ତମାନ ଦ୍ରୁତ ଗତିଶୀଳ ଓ ପ୍ରଯୁକ୍ତି ବିଦ୍ୟା ଯୁଗରେ କେବଳ ଥିଓରି ନଲେଜ ନୁହେଁ, ବରଂ ପ୍ରାକ୍ଟିକାଲ ନଲେଜ ମଧ୍ୟ ଆବଶ୍ୟକ। ଏହି ଦୃଷ୍ଟିକୋଣକୁ ସାକାର କରିବା ପାଇଁ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଏକ ସେତୁ ନିର୍ମାଣ କରିଛି, ଯାହାର ଏକ ଅଂଶ ହେଉଛି ଇଣ୍ଟର୍ନସିପ୍। ମୁଁ ଲିପ୍ସା ମୁଦୁଲି, କୋଦଳା ସ୍ଥିତ ଲକ୍ଷ୍ମୀନାରାୟଣ ଡିଗ୍ରୀ କଲେଜର ରାଜନୀତି ବିଜ୍ଞାନ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ। ମୁଁ ମୋର ଇଣ୍ଟର୍ନସିପ୍ କୋର୍ସ ପାଇଁ ବାଛିଥିଲି ଗାୟତ୍ରୀ ଇନଷ୍ଟିଚ୍ୟୁଟକୁ, ଯେଉଁଥିରେ ମୁଁ 120 ଘଣ୍ଟାର ଆଡଭାନ୍ସ ଏକ୍ସେଲ ବିଷୟରେ ଥିଓରି ନଲେଜ ସହିତ ପ୍ରାକ୍ଟିକାଲ ନଲେଜ ପାଇଥିଲି ଆଉ ଏହା ମୋ ପାଇଁ ଗୋଟେ ବେଷ୍ଟ ଅପସନ୍। ଏହି ଇଣ୍ଟର୍ନସିପ୍ ସମୟରେ ମୋତେ ଗୋଟିଏ ରିଏଲ୍ ଟାଇମ୍ ପ୍ରୋଜେକ୍ଟ ମିଳିଥିଲା, ଯେଉଁଥିରେ ଗୋଟିଏ କମ୍ପାନୀର 500 କର୍ମଚାରୀଙ୍କ ଆଟେଣ୍ଡାନ୍ସ ଆଉ ପେ ରୋଲ୍ ମୋତେ ମ୍ୟାନେଜ କରିବାର ଥିଲା। ମୁଁ ଏକ୍ସେଲର ଲଜିକାଲ ଫର୍ମୁଲା ଗୁଡ଼ିକୁ ବ୍ୟବହାର କରି ଏହାକୁ ଅତି ସହଜରେ ଜେନେରେଟ୍ କରିପାରିଥିଲି। କେବଳ ସେତିକି ନୁହେଁ, ଡାଟା ଭାଲିଡେସନ ବ୍ୟବହାର କରି ଏକ ସୁନ୍ଦର ଡ୍ରପଡାଉନ୍ ମେନୁ ମଧ୍ୟ ପ୍ରସ୍ତୁତ କରିବା ସହ ଗୋଟିଏ କ୍ଲିକରେ ଯେମିତି କର୍ମଚାରୀଙ୍କ ପୁରା ସାଲାରୀ ସ୍ଲିପ୍ ଜେନେରେଟ୍ ହୋଇପାରିବ, ତାହା ମଧ୍ୟ ଶିଖିଲି। ଏହା ଦ୍ୱାରା ଅଫିସର ବଡ଼ ବଡ଼ କାମ ସହଜ ହୋଇଯାଏ। ପୂର୍ବରୁ ମୁଁ ଭାବୁଥିଲି ଏହା କରିବା ବହୁତ କଷ୍ଟ, କିନ୍ତୁ ଗାୟତ୍ରୀ ଇନଷ୍ଟିଚ୍ୟୁଟରେ ଜଏନ୍ ହେବା ପରେ ସାର୍ମାନଙ୍କ ବୁଝାଇବା ଶୈଳୀ ଯୋଗୁଁ ଏହା ମୁଁ ଖୁବ୍ କମ୍ ସମୟରେ ଶିଖିପାରିଲି। ଏହି ଇଣ୍ଟର୍ନସିପ୍ ମୋତେ ଜଣେ ଏଚ୍ ଆର୍ ଆଉ ଡାଟା ପ୍ରଫେସନାଲ ଭାବେ କାମ କରିବା ପାଇଁ ଯୋଗ୍ୟ କରିପାରିଛି। Thank you OKCL, thank you Gayatri Institute for securing my internship program. ନିଜ କ୍ୟାରିୟରକୁ ଦିଅନ୍ତୁ ଏକ ନୂଆ ଉଡ଼ାଣ। ଜଣେ ଛାତ୍ର ପାଇଁ ଇଣ୍ଟର୍ନସିପ୍ ହିଁ ସବୁଠାରୁ ପ୍ରଥମ ପ୍ରାଥମିକତା। ଆଜି ହିଁ ଆମ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ଜଏନ୍ କରନ୍ତୁ ଏବଂ ନୂଆ ସ୍କିଲ୍ସ ଶିଖନ୍ତୁ।